ଯେତେବେଳେ ଓଡ଼ିଆ ଲୋକମାନେ ଏକାଠି ହେବେ କ'ଣ କରିବେ, ଜଗନ୍ନାଥଙ୍କ ଆଗରେ ତ ଫୁଲ ଦେବେ ହିଁ ଦେବେ, ଜୟ ଜଗନ୍ନାଥ କହିବେ ହିଁ କହିବେ, ଆମକୁ ୟାଙ୍କୁ ଛାଡ଼ିକି ମାନେ ବିଷୟ ନାହିଁ, ପଖାଳ କଥାଟା କେମିତି କେମିତି ତ ବୁଲିକି ପଳେଇ ଆସିବ, ଏଗୁଡ଼ାକ ଆମର ଜୀବନ ଯେତେବେଳେ ଆମେ ପାଞ୍ଚ ଜଣ ଓଡ଼ିଆ ହେବା ତ ଏଇ ତ କଥା ହେବା, ପଟ୍ଟଚିତ୍ର କଥା ତ ହେବ ହିଁ ହେବ, ଶାଢ଼ୀ ସମ୍ବଲପୁରୀ କଥା ତ ହେବ ହିଁ ହେବ, ଏଗୁଡ଼ାକ ସହଜ ଭାବେ ଆମର ପରିଚୟ, ଏଗୁଡ଼ାକ ଆମର ଆସ୍ଥାର କେନ୍ଦ୍ର। ଏବେ ଓଡ଼ିଶାରେ ଆମେ ଯେତେବେଳେ ଆମେ କ'ଣ କରିବାର ଆବଶ୍ୟକତା ଅଛି, ଆମେ ଆଜି 26 ମାର୍ଚ୍ଚ 2022 ଏକାଠି ଅଛନ୍ତି, 1 ଅପ୍ରିଲ କିଛି ଦିନ ପରେ ଆସିବ, ଆମେ ଓଡ଼ିଶା 100 ବର୍ଷ ଆଡ଼କୁ ଆଉ ପାଦେ ଆଗେଇବ। 1936 ମସିହାରୁ 2022 ପର୍ଯ୍ୟନ୍ତ ମାନେ ଆଉ 2036 ବେଳକୁ ଆମେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ, ପ୍ରଥମ ରାଜ୍ୟ ଭାବେ 100 ବର୍ଷ ପାଳନ କରିବା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶରେ ସ୍ୱାଧୀନତାର 75 ବର୍ଷ ଆମେ ଏବେ ପାଳନ କରୁଛନ୍ତି, 75 ବର୍ଷ ପାଳନ କରୁଛନ୍ତି 2021-22। ଇଏ 2047 ବେଳକୁ 100 ବର୍ଷ ଆମେ ପୁରିବା। ତାହେଲେ ଅନୁମାନ କରନ୍ତୁ ଆଗାମୀ 14-15 ବର୍ଷରୁ ଆରମ୍ଭ କରିକି 24-25 ବର୍ଷ ପର୍ଯ୍ୟନ୍ତ ଆମର ଏଇ ଜର୍ଣ୍ଣିଂଟା, ଆମେ ଯେଉଁମାନେ ଏଇଠି ବସିଛନ୍ତି, ଆମେ ହୁଏତ ମହାପ୍ରଭୁଙ୍କର ଆଶୀର୍ବାଦ କାରଣରୁ ଆମେ ସମସ୍ତେ ଇଏ ଯେଉଁ ପ୍ରବାସକୁ ଆମେ ସାକ୍ଷୀ ହେବା, ଏଇ ଯେଉଁ 24-25 ବର୍ଷ ଭିତରେ ଗୋଟିଏ ପରିବର୍ତ୍ତନ ହେବ, ଦୁନିଆରେ ପରିବର୍ତ୍ତନ ହେବ, ଆମ ମହାଦେଶରେ ପରିବର୍ତ୍ତନ ହେବ, ଏସିଆନ୍ ସବ୍କଣ୍ଟିନେଣ୍ଟରେ ଆମର ଦେଶରେ ପରିବର୍ତ୍ତନ ହେବ। ଆଉ ମୁଁ ବଡ଼ ଦୃଢ଼ତାର ସହ ଆଉ ଅଭିମାନରେ ଭରିକି କହୁଛି ଯେ ଓଡ଼ିଶାରେ ବି ଆମେ ଯେଉଁ ସଂସ୍କୃତି ଆମ ପାଖରେ ଅଛି, ତା'ର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ଓଡ଼ିଶାର ପୁଞ୍ଜି ଏଇଟା ହିଁ, ଇଏ ନାଟ ମଣ୍ଡ ମହୋତ୍ସବ ଜଗନ୍ନାଥ ସଂସ୍କୃତି ଆଧାରିତ ଯେତିକି ଜିନିଷ ସେଇଟା ଆମ ପୁଞ୍ଜି। ଏବେ ଯେତେବେଳେ ଯେଉଁ ବର୍ଷ ଆମେ ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ, ଯଦି ମୁଁ ଟିକିଏ କଥାକୁ ମୋର ମନେ ପକାଇକି ଛୁଡ଼ିବି, ଯେ ଆମେ ଓଡ଼ିଆ ଲୋକମାନେ ସଦାବେଳେ କହନ୍ତି ଯେ ପାଇକ ବିଦ୍ରୋହଟା ହେଲା ଭାରତର ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ। ମୁଁ ଆଜି ବଡ଼ ବିନମ୍ରତା ଭାବେ କହିବା ପାଇଁ ଚାହିଁବି, ତାହେଲେ ଜୟୀ ରାଜଗୁରୁଙ୍କର ବଳିଦାନଟାକୁ କ'ଣ ଗଣିବା, ସେ ତ ବାହାର ଲୋକ ନଥିଲେ। ଜୟୀ ରାଜଗୁରୁ 1906-07 ମସିହାରେ ତାଙ୍କୁ ଫାଶୀ ଦିଆଗଲା, ଫାଶୀ 1806 ବେଳେ ତାଙ୍କୁ ଦିଆଗଲା। 1806ରେ ତାଙ୍କ ଘର କଜିବା ପାଇଁ ତ ସେ ଫାଶୀ ପାଇନଥିଲେ, ଇଂରେଜମାନେ ମନ୍ଦିରକୁ ହଡ଼ପ କରିବା ପାଇଁ ଚାହିଁଲେ, ବାଳୁତ ରାଜା ଥିଲେ, ମନ୍ତ୍ରୀ ଭାବେ ହୁଏତ ସନ୍ଧି କରିପାରିଥାନ୍ତେ। ଆଜିକାଲି ଯେଉଁମାନେ ଜେଲେନ୍ସ୍କି ଆଉ ଆମର ପୁଟିନ୍ର ବାର୍ତ୍ତାରେ ଆଣୁଛନ୍ତି, କିଏ କେତେବେଳେ ସନ୍ଧି କଲେ ଯୁଦ୍ଧ ସରିଯିବ, ଜୟୀ ରାଜଗୁରୁ ସନ୍ଧି କରିନଥିଲେ, ଜୟୀ ରାଜଗୁରୁ ଲଢ଼େଇ କରିଥିଲେ, ମାଧବ ସିଂ ସନ୍ଧି କରିନଥିଲେ, ସୁରେନ୍ଦ୍ର ସାଏ ଜୀବନର ଅନେକ ସମୟ ଜେଲ୍ରେ ବିତେଇବା ପାଇଁ ପସନ୍ଦ କଲେ, ସନ୍ଧି କରିନଥିଲେ। ୟାକୁ ସବୁ ଭାବେ ଗୋଟେ ବିଦ୍ରୋହ କହିବା ନା ସ୍ୱତନ୍ତ୍ରତା ସଂଗ୍ରାମ କହିବା ନା ଡେଟ୍ଟା କେଉଁଟା କିଏ ଆଗ ପଛ କଲା, ଏଇଥିରେ ପଡ଼ିକି ରହିବା। ଯେତେବେଳେ ୟାକୁ ଆମେ ଆରମ୍ଭ କଲେ ମୋତେ ମନେ ଅଛି ରାଷ୍ଟ୍ର ଆମର ବିଜ୍ଞାନ ଭବନରେ ୟାର ଯେତେବେଳେ 2 ଶତବାର୍ଷିକ ଉଦ୍ଘାଟନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ସେଦିନ ଥିଲେ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର କିଛି ରାଜନୈତିକ ସହଯୋଗୀ ଆସିଥିଲେ, ପାର୍ଲାମେଣ୍ଟରେ ସେଦିନ ମଧ୍ୟ ଦେଖା ହେଲା। ମୁଁ ତାଙ୍କୁ ସମସ୍ତଙ୍କୁ ମନେ ପକାଇଲି, ଭାଇ ଚାଲ ଆଜି ସନ୍ଧ୍ୟାବେଳେ ଏକାଠି ହେବା ଆଉ ଆଜି ରାଷ୍ଟ୍ରପତି ଆସିବେ, ଓଡ଼ିଶା କଥା ମିଶେଇକି କରିବା। ସିଏ ମୋତେ ଜଣେ ବନ୍ଧୁ କହିଲେ, ମୋର ପରମ ବନ୍ଧୁ, ଆଜିକାଲି ସେ ବଡ଼ ପ୍ରଭାବଶାଳୀ ନେତା ଓଡ଼ିଶା ଶାସନରେ, ସେ କହିଲେ ଦେଖ ଭାରତ ସରକାର ଏଟାକୁ ଜଲ୍ଦି ଘୋଷଣା କରିଦିଅ ପ୍ରଥମ ସ୍ୱାଧୀନ ସଂଗ୍ରାମ ବୋଲି। ମୁଁ ସେତେବେଳେ ଜାଣିନଥିଲି ଯେ ମୁଁ ଶିକ୍ଷା ବିଭାଗର ଦିନେ ମନ୍ତ୍ରୀ ହେବି ବୋଲି, ସେତେବେଳେ ଆଉ ଗୋଟେ ବିଭାଗର ମନ୍ତ୍ରୀ ମୁଁ ଥିଲି। ମୁଁ ମନେ ମନେ ଭାବିଲି ଏଟା କ'ଣ ଗୋଟେ ଗେଜେଟ୍ ନୋଟିଫିକେସନ୍ ହେବ ଯେ ଭାରତର ପ୍ରଥମ ସ୍ୱାଧୀନ ସଂଗ୍ରାମଟା ଏଇ ତାରିଖରେ ହୋଇଥିଲା। ମୁଁ ତାକୁ ପରେ ଆସିକି ସବୁ ତ ପାଠ ପଢ଼େଇବ ଗୁଗଲ୍ ଗୁରୁ, ମୁଁ ଗୁଗଲ୍ ଗୁରୁକୁ ପଚାରିଲି ସନ୍ଧ୍ୟାବେଳେ ଖୋଲିବା ଖୋଜି, କହିଲେ ମୁଁ ତ କିଛି ମିଳିଲା ନାହିଁ ଯେ କେଉଁ ଦେଶରେ କେମିତି ଗେଜେଟ୍ ନୋଟିଫିକେସନ୍ ହେଇଛି କି, ଗେଜେଟ୍ ନୋଟିଫିକେସନ୍ ତ ହେଇନାହିଁ। ଏ ପ୍ରକାର ଆଜି ବି ସେ ଦାବି ମଝିରେ ମଝିରେ ଉଠୁଛି ଯେ ଏଇଟାକୁ ଘୋଷଣା କର। ମୁଁ ଗୋଟେ ଉଦାହରଣ ଦେଉଛି, ଇତିହାସର ନାଟକର ପର୍ବର ମହତ୍ତ୍ୱ କ'ଣ, ଏଇଠି ମୋର ବନ୍ଧୁ ଯେଉଁମାନେ ଆଜି ବାସ୍ତବିକ
एकविंश शताब्दी मैंने 21st century रे बोध हुए जगन्नाथ को ओडिशार संघर्ष को और यार प्रतीक बक्सी जगबंधु को सबुठ जदि किए अधिका प्रमाणित कला ताले मु मोर बंधु सुब्रत सिन्हा को कृतज्ञता जनेमी ओडिया समाज तरफ रूप।